नमस्कार मुमाकांत मिश्र आउ किछि सप्ताह पर हेबो साधारण निर्वाचन एति सहित ओडिसा विधानसभा पई मध्ये हेबो मतदान एति पई हमर ए नुवा कार्यक्रम बाटे घाटे राजनीति एतिरे मु आपनको पाखो आसीबी जानिबी आपनको प्रसंग नेबी आपनको मत एही समय रे आपन मो सहित देखुथिले पंचायत प्रतिनिधि एबे देखिबे बाटे घाटे राजनीति आजर प्रथम अध्याय रे नयागढ़ ନୟାଗଡ଼ରେ ପ୍ରବେଶ କରିବା ପରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିଲା ପାହାଡ଼ ସୁନ୍ଦର ଲାଗୁଥିଲା ପରିବେଶ ହାଲୁକା ଥଣ୍ଡାରେ ଆମ ପାଇଁ ପାହାଡ଼ର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଥିଲା ହେଲେ ରାଜନୈତିକ ଦଳ ଓ ନେତାଙ୍କ ପାଇଁ ଆଗକୁ ରହିଛି ନିର୍ବାଚନର ପାହାଡ଼ ବୋଧହୁଏ ଏହି ପାହାଡ଼ ଏବେ ସେମାନଙ୍କ ପାଇଁ ଡର ଓ ଚିନ୍ତାର କାରଣ ହୋଇପାରେ କିଛି ସମୟ ପରେ ଆମେ ପହଞ୍ଚିଥିଲୁ ନୟାଗଡ଼ର ମୁଖ୍ୟ ଛକ ପାଖରେ ମାର୍କେଟରେ ଲୋକେ କିଣାକିଣିରେ ବ୍ୟସ୍ତ ଥିଲେ ଏହି ସମୟରେ ଆମେ ଜାଣିବାକୁ ଚାହିଁଥିଲୁ ସେମାନଙ୍କ ନିର୍ବାଚନୀ ମୁଡ୍ ଆମ ସାମ୍ନାରେ ଥିଲେ ସାଧାରଣ ଲୋକ ଶ୍ରମିକ ଓ ବ୍ୟବସାୟୀ ସବୁ ବର୍ଗଙ୍କ ପାଇଁ ନିର୍ବାଚନର ମାନେ ଭିନ୍ନ ଥିଲା କିଛି ତ ନାହିଁ ଚଉଦ ଅଠର ବର୍ଷ ଭିତରେ କିଛି ହେଇନି ଯାହା ଥିଲା ବି ସେ ବିକ୍ରି ହେଇଗଲା ଏନ୍ଏସି ଥିଲା ଏନ୍ଏସି ବି ବିକ୍ରି କଣ୍ଟ୍ରାକ୍ଟର ଦେଇଦେଲେଣି ସୁଗାର ଫ୍ୟାକ୍ଟ୍ରି ଥିଲା ସିଏ ବି ଗଲା ଆଉ ଆଉ କ'ଣ ଅଛି ସବୁ ତ ନିଜ ଦେଇଦେଲେ ଆଉ କିଛି ନାହିଁ ଟ୍ରେନ୍ ଚାଲିଲା ହଁ ଟ୍ରେନ୍ ଚାଲିଲା ସେଇଟା ତ ବହୁତ କାରଣ ଥିଲା ଏଇଟା ଭଗବାନଙ୍କର ଭଲ ହେଲା ସେଇ ଗୋଟାକ ଭଲ ହେଇଛି ଭୋଟ୍ ଦେବାକୁ ଯାଉଛ ମୁଁ ସାର୍ କାମ ଥିଲେ ବି ଯିବ କାମ ଥିଲେ ବି ଯିବ ଭୋଟ୍ ଦେବାକୁ ତ ମଝିରେ କହିକି ଯିବ ଭୋଟ୍ ଦେବାକୁ ଯେଉଁ ନିର୍ବାଚନ ହେବ କ'ଣ ତୁମ ପାଇଁ ନିର୍ବାଚନ ମାନେ ରଖୁଛ ଏବେ କ'ଣ ଆମ ପାଇଁ ନିର୍ବାଚନ ହେବ ଆମ ପାଇଁ ଚୁଠା ତ ଫମ୍ପା ଖାଲି ହାୱା କରୁଛନ୍ତି ଆମେ କିଛି ପାଉନୁ ଆଉ କ'ଣ ଭୋଟ୍ ଦେବ ଭୋଟ୍ ତ ନିଶ୍ଚିତ ଦେବୁ ନାଗରିକ ଯେହେତୁ ଭୋଟ୍ ଦେବୁ ଆଉ ଭୋଟ୍ ନ ଦେବୁ କି ଏ ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି ମା ମରିବାର ଦୁଇ ବର୍ଷ ହେଲାଣି ଟଙ୍କା ଦୁଇ ହଜାର କି ହଜାର ମିଳିବ ତା ବି ମିଳିବାର ନାହିଁ ଆଚ୍ଛା ଭାଇ କୁହନ୍ତୁ ଆପଣ କ'ଣ ଭୋଟ୍ ଦେଖିକି ମାନେ ପ୍ରସଙ୍ଗ ଦେଖିକି ଦିଅନ୍ତି ନା ଲୋକ ଦେଖିକି ଦିଅନ୍ତି କେମିତି ଭୋଟ୍ ଦେବେ ବା ବିଭିନ୍ନ ଦଳ ଦେଖିକି ନା ନେତା ଦେଖିକି କ'ଣ ଆମେ ଦଳୀୟ ହିସାବରେ ଆମ ପୂର୍ବପୁରୁଷରୁ ଆମେ ଦେଇ ଆସୁଛୁ ଦଳ ହିସାବରେ ଯିଏ ଠିଆ ହୁଅନ୍ତୁ ସେ ଦଳରେ ହଁ ଯିଏ ଠିଆ ହୁଅନ୍ତୁ ଆମେ ତ କାହାକୁ ଚିହ୍ନିନୁ ଜାଣୁ ଆମ ପାଇଁ ଯିଏ କାମ କରିବ ଆମେ ଜାଣିବୁ ବୋଲି ତାକୁ ଆମେ ଭୋଟ୍ ଦେବା କଥା ଆଉ ଆଚ୍ଛା ଭାଇ ନିର୍ବାଚନ ହେଇଯିବ ଆଉ କିଛି ସପ୍ତାହ ପରେ କ'ଣ ସବୁ ଆପଣଙ୍କର ସବୁ ଭାବିଲେଣି ନିର୍ବାଚନକୁ ନେଇକି ନିର୍ବାଚନ ଆଜ୍ଞା ଯିଏ ଆଜ୍ଞା ସରକାର ଆସିବ ଆମର ସମସ୍ତେ ଭଲ ଆଉ ଆପଣଙ୍କର ଏଇ ଦୋକାନ ପରିବା ଦୋକାନ ଆଜ୍ଞା ଏ ସବୁ କେଉଁଠୁ ଆଣନ୍ତି ସବୁ ପରିବା ସାର୍ ଏ ଚାଷୀମାନେ ଆଣନ୍ତି ଆଉ ଏଇଠୁ ଚାଷୀମାନେ ବିଲମାନଙ୍କୁ ଚାଷୀମାନେ ଏଇ ଦୋକାନ ଆମ ଦୋକାନ ଆଣନ୍ତି ଏ ବାହାର ରାଜ୍ୟ ଜିନିଷ ଇଏ ନୁହେଁ ଆଜ୍ଞା ନାହିଁ ସାର୍ ଆମେ ଲୋକାଲ୍ ଜିନିଷ ଲୋକାଲ୍ ଜିନିଷ ହଁ ଆଗରୁ ବାହାର ଜିନିଷ ଆସୁଥିଲା ଏବେ ବର୍ତ୍ତମାନ ଲୋକାଲ୍ ଜିନିଷ ଆସୁଛି ଆଉ ଚାଷବାସ ହେଲାଣି ଏବେ ଏଇଠି ହଁ ଆଜ୍ଞା ଏଇଠି ଚାଷ ହେଲାଣି ହଁ ଭାଇ ତାହେଲେ ମୋତେ କହିଲେ କ'ଣ ଆପଣଙ୍କ ସବୁ ପ୍ରସଙ୍ଗ ରହିବ କେମିତି କ'ଣ ସବୁ ଭୋଟ୍ ଦେବେ ଦେବେ ଭୋଟ୍ ଦେଇକି ଏଇ କାମରୁ ବାହାରିବେ ଆଜ୍ଞା ଏଇ କାମରୁ ବାହାରିକି ଭୋଟ୍ ଦେବେ ହଁ ହଁ ଆଚ୍ଛା ଏଇଠି ଯେଉଁ ଆପଣ କ'ଣ ସବୁ ଆପଣଙ୍କ ରହିବ ପ୍ରସଙ୍ଗ କ'ଣ ରହିବ ଅସୁବିଧା ଆଜ୍ଞା ବର୍ତ୍ତମାନ ତ ଏବେ ବର୍ତ୍ତମାନ ସରକାର ସରକାର ତ ବହୁତ ଭଲ ଅଛି ଯେଉଁ ଏଇ ସରକାର ବି ଆସିଲେ ବି ଆହୁରି ଭଲ ଯିଏ ଠିଆ ହେଲେ ଆସିବ ଯିଏ ଠିଆ ହଉ ଏଇ ସରକାର ବି ଆସିବ ମୁଁ ଏବେ ଅଛି ନୟାଗଡ଼ ଜିଲ୍ଲାର ଗୋଟିଏ ସରକାରୀ କାର୍ଯ୍ୟାଳୟରେ
ଚାଲନ୍ତୁ ଦେଖିବା ଏଠାରେ ଲୋକଙ୍କର ନିର୍ବାଚନୀ ମୁଡ଼୍ କ'ଣ ରହିଛି। ଏଠାର ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନା ନେତା ନା ଦଳ। ଟ୍ରାଫିକ୍ର ଭିଡ଼ ଦେଇ ଆମେ ବାହାରିଥିଲୁ ଗୋଟିଏ ସରକାରୀ କାର୍ଯ୍ୟାଳୟ ପାଖକୁ। ଚା ଦୋକାନରେ ଚାଲିଥିଲା ଖଟି, ଖଟିର ପ୍ରସଙ୍ଗ ଥିଲା ନିର୍ବାଚନ। ସେଠାରେ ଚା ପି ଆମେ ମଧ୍ୟ ସେହି ଖଟିରେ ସାମିଲ ହୋଇଯାଇଥିଲୁ। ଭାଇ ମୁଁ ଆସିଥିଲି ନ୍ୟୁଜ୍ ଭାଇଙ୍କ ପାଖକୁ ଟିକିଏ, ମୁଁ ଆସୁଛି ନ୍ୟୁଜ୍ 18 ଭାଇ ଆସିଥିଲି। ସେ ନିର୍ବାଚନ ଆସିଗଲାଣି ଭାଇ, ଏଠି କ'ଣ ଗରମ ହେଲାଣି? ଆଜ୍ଞା ନୟାଗଡ଼ଟା ଗରମ ବୋଲିକି ଲୋକଙ୍କର ବର୍ତ୍ତମାନ ଯେଉଁ ଅଧଡ଼ା ସ୍ୱପ୍ନ ଥିଲା ବର୍ତ୍ତମାନ ସବୁ ପୂର୍ଣ୍ଣ ହୋଇଯାଇଛି, ଆଉ କିଛି ବର୍ତ୍ତମାନ ବାକି ନାହିଁ। ଆଉ ୱାନ୍ ସାଇଡ଼୍ ଭୋଟ୍ ଅଛି ଆଜ୍ଞା ବିଜେଡ଼ିର। ଆପଣ ସେ ରାଜନୀତି ଲୋକଙ୍କ ଭଳିଆ ମୋତେ କହିଲେଣି, ମୁଁ ଆପଣ ଜାଣିବାକୁ ଚାହିଁବି ପ୍ରସଙ୍ଗ କ'ଣ ରହିବ? ଆଜ୍ଞା ଆଜ୍ଞା, ସୁଗୁରା ଫ୍ୟାକ୍ଟ୍ରି ଆମର ଚାଲିଥିଲା ପୁଣି ବନ୍ଦ ହୋଇଯାଇଛି, ଯେହେତୁ ବର୍ତ୍ତମାନ ଚିନି ସେ ଟାଇଲର ମିଶ୍ର ବିକାବିକି କରିକି ଯାଇଛି। ତାଙ୍କର ହଁ ଆଖୁ ଅଛି ଆଜ୍ଞା, ଆଖୁ ଚାଲିଛି ଆଜ୍ଞା, ବାହାରକୁ ବିକ୍ରି ଚାଲିଛି, ଆଠ ଗଡ଼ ଯାଉଛି। ଏଇଟା କ'ଣ ପ୍ରସଙ୍ଗ ହବ ଆପଣଙ୍କର? ହଁ ସେଇଟା ପ୍ରଥମ ପ୍ରସଙ୍ଗ। ସେ ଯେଉଁ ନୟାଗଡ଼ ଚିନି କଳ ବନ୍ଦ ହେବାଟା ଗୋଟେ ଭୋଟର ଗୋଟେ ମାପଦଣ୍ଡ କରିବେ ଆପଣ? ସେଟା ଆମର କରିଥିଲେ ଯେ ବୁଦ୍ଧିଜୀବୀ ଲୋକ ଚିନି କଳଟାକୁ କିଛି ବେକାର ସମସ୍ୟା ଦୂର କରିବା ପାଇଁ, ଆମର ବେକାର ଦୋଷ ବଢ଼ିବା ପାଇଁ, ତେଣୁ ଆଡ଼େ ବେକାର ସମସ୍ୟା ବଢି ଚାଲିଛି, ରାଜନୀତି ୱାନ୍ ସାଇଡ଼୍ ଚାଲିଛି। ଯେହେତୁ ନୟାଗଡ଼ ବୁଦ୍ଧିଜୀବୀ ଲୋକ ନାହାନ୍ତି, ନୟାଗଡ଼ ବୁଦ୍ଧିଜୀବୀ ଲୋକ ବି ମୁଣ୍ଡ ବିକି ଦେଉଛନ୍ତି, ନୟାଗଡ଼ରେ କହିବାବାଲା ଯେଉଁଟା ଥିଲେ, କହିବାବାଲା ଥିଲେ ସେ ସ୍ୱତନ୍ତ୍ର ବିକ୍ରି ହେଇଗଲା। ପ୍ରସଙ୍ଗ କ'ଣ ଅଛି? କିଛି ନାହିଁ, ଚାଷୀ ସମସ୍ୟା ତ ଦୂରୀଭୂତ ହେବାର ନାହିଁ, ଖାଲି ରୋଡ଼ ଗୁଡ଼ାକ ମାଇକିନାର ମୁହଁରେ ପାଉଡର ମାରିଲା ଭଳିଆ ହେଉଛି, ତା ଭିତରେ ଆଉ କିଛି ନାହିଁ। ତେଣୁ ଆପଣଙ୍କର ପ୍ରସଙ୍ଗ ଦେଖିକି ଭୋଟ ଦେବେ? ଦଳ ଲୋକ କିଛି ଦଳ ଫଳ କିଛି ନାହିଁ, କାମ କଲା ଭୋଟ, କାମ ଯିଏ କରିବ ସିଏ ପାଇବ ଭୋଟ। ଏବେ ଜିଲ୍ଲା ଟିକେ ରାଜନୀତି ଆରମ୍ଭ ହେଲାଣି? ଜିଲ୍ଲା ରାଜନୀତି ବର୍ତ୍ତମାନ ସୁଦ୍ଧା କେହି ଆରମ୍ଭ ନାହିଁ, ସମସ୍ତେ ନିରବ ରହିଛି, ଆଉ ଟିକେ ପରେ ଆରମ୍ଭ ହେବ ସପ୍ତାହ ପରେ ହେଉନି। କାହିଁକି ନା ଲୋକ ସବୁତିକ ଭାକୁର ମାଛ ଭଳିଆ ପାଣିରେ ବୁଡ଼ିକି ରହିଛନ୍ତି, କେହି ଦଣ୍ଡେଇ ନାହାନ୍ତି। ମୋତେ କୁହନ୍ତୁ କ'ଣ ଏଥର ସବୁ ଆପଣଙ୍କର ଉଷ୍ମ ହେଲାଣି? ଆପଣ ତ ରାଜନୀତିରେ ଅଛନ୍ତି, ଗରମ ହେବଣି ଆପଣମାନଙ୍କ ପାଇଁ? ରାଜନୀତି ଉଷ୍ମତା ବର୍ତ୍ତମାନ ଏଠି କିଛି ନାହିଁ, ଆପଣମାନଙ୍କ ତ ମେନ୍ ହେଇଯିବଣି ନା ଆମମାନଙ୍କ ମାନେ, ଆମେ ତ ପୁରୁଣା ବାଡ଼ିଆ ବିଜେଡ଼ି ଲୋକ, ଆମେ ଲୋକ ଆପଣ କାମ କରିବେଣି, କିଛି ହେବାର ନାହିଁ, କି ଅନ୍ୟ ଦଳର ବି ସ୍ଥିତି ନାହିଁ। ଆଚ୍ଛା, ବିଜୁ ଜନତା ଦଳ ଓଡ଼ିଶାରେ ରାଜନୀତି କରୁଛି ବି କରୁଥିବ, ନିର୍ବାଚନ ଟାଇମ୍ ଟିକେ ଜୋର କାମ ଚାଲିଛି, ଆମ ଦଳ ପାଇଁ ଆମେ ନିଶ୍ଚିତ ଲାଗିବୁ, ଆମେ ଦଳଟାକୁ ଯେମିତି ହେଲେ ଟେକିକି ରଖିବୁ ନା, ଦଳଟା ଥିଲେ ଆଜ୍ଞା ଆମେ କ'ଣ କାମ କରିପାରିବୁ, କିଛି ଲୋକଙ୍କ ପାଇଁ ଉପକାର କରିପାରିବୁ, ଦଳଟା ନଦେଲେ କ'ଣ କରିପାରିବୁ? ଆଚ୍ଛା ଭାଇ, ଏଇଟା ଆପଣ କେଉଁଠି ପକାନ୍ତି ଡଷ୍ଟବିନ୍? ଏଇଟା ଏଇଠି ଗୋଟେ ଅଛି। ଆଚ୍ଛା ମୁଁ ଭାଇଙ୍କ ପାଖକୁ ଯିବି, ଭାଇଙ୍କଠୁ ବି ଜାଣିବାକୁ ଚାହିଁବି, ଆଉ କିଛି ସପ୍ତାହ ପରେ ନିର୍ବାଚନ, ଯୁବ ଲୋକ ଆପଣ କ'ଣ ରଖିଛନ୍ତି ଆପଣ ତ ପ୍ରସଙ୍ଗ ନା ଦଳ ନା ବ୍ୟକ୍ତି କ'ଣ? ଦଳ ପାଇଁ ତ ଆମେ କୌଣସି ଦଳ ପାଇଁ ଆଗ୍ରହୀ ନୁହଁ, ତଥାପି ଆମେ ଦେଖୁଛୁ ଉନ୍ନତି, ଆଉ କେଉଁଠି ଉନ୍ନତି ହେଉନି, କାମ ଗୁରା ଦେଖୁଛୁ, କାମ ଉପରେ ପ୍ରାୟ ନୟାଗଡ଼ରେ କିଛି ହେଉନି, ଅଧିକାଟା ପାଇଛୁ ମାନେ ଆମେ ଭୋଟ୍ ଦେବୁ, କିନ୍ତୁ ଯେଉଁଠି ହେଲେ ଆମ ଇଚ୍ଛା ହେଲା ଯେଉଁଠି ଦେବୁ ହେଲେ କହିପାରିବୁନି, ଆମେ ତ ଭୋଟ୍ ନଦେଲେ ହେବନି ନା, କିନ୍ତୁ କେଉଁଥିରେ ଦେବୁ ବୋଲି ଆମେ କହିପାରିବୁନି। ଆଜ୍ଞା, କିନ୍ତୁ ରହିବ ମୁଖ୍ୟ ପ୍ରସଙ୍ଗ ଦଳ ବ୍ୟକ୍ତି ସେସବୁ ନାହିଁ, ବ୍ୟକ୍ତି ହିଁ କାମ କରିଛି କାମ ନକଲେ। ଆଜ୍ଞା, ଏଇଟା ଯାହା ଆସିଲା ବିବେକକୁ ଯାହା ଆସିଲା ଆମେ ସେଇଠି ବାଡ଼େଇବୁ, କାହାକୁ ବୋଲି କହିବୁ ନା। ଆଜ୍ଞା, ଆଉ କେତେଦିନ ପରେ ନିର୍ବାଚନ ଆରମ୍ଭ ହୋଇଯିବ ଏବେ କ'ଣ ଆପଣଙ୍କର? ମୁଁ ଟିକେ ଭିତରକୁ ପଳାଉଛି। ଆଚ୍ଛା, ଏ କ'ଣ ଗରମ ହେଲାଣି ଏଇଠି ରାଜନୀତି? ଭାଇ ମତେ ଦେଉନାହାନ୍ତି, ଛାଡ଼ୁନାହାନ୍ତି ବସିବା, ଫୁଲ ଗରମ ହେଲାଣି। ନାଇଁ ଆପଣ ବସନ୍ତୁ, ଆଜ୍ଞା କାମ କରନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ, ମୁଁ ଟିକେ ସାଇଡ଼୍ ହେଇଯାଉଛି, ଚଳିବ? ଆପଣଙ୍କର ଆରମ୍ଭ ହେଲାଣି? ହଁ, ଫୁଲ ଗରମ ହେଲାଣି। ଇଏ ଧାନ ମଣ୍ଡିରେ ଲୋକ ଧାନ ଦବା ପାଇଁ ଗାଁ ନଉଛନ୍ତି, କୋଉ ତାରିଖରେ ଧାନ ହଉ ମଣ୍ଡି ହଉଛି ତ କୋଉ ତାରିଖରେ ହଉ ନାହିଁ, କିନ୍ତୁ ସରକାର କହିଛନ୍ତି ସବୁ ସପ୍ତାହରେ ଧାନ ମଣ୍ଡି କରିବ। ଆପଣ ମାନେ ଏତେବେଳୁ ମୁଡ୍ ତିଆରି କରିଦେଲେଣି, ନିର୍ବାଚନ ଘୋଷଣା ନହୁଣୁ ଆପଣ ସବୁ ମୁଡ୍ କରିଦେଲେଣି? ଜଳ ଜଳ ଦେଖାଯାଉଛି, ନିର୍ବାଚନ ଆସିଲା ତେଣୁ କାଳିଆ ଯୋଜନା ହେଲା, ଚାଷୀଙ୍କୁ ଦିଆ ହେଉଛି ସବୁ ପଇସା, କିନ୍ତୁ ଦେଖିଲା ବେଳକୁ ଚାଷୀ ପଇସା ପାଉନି। ଏଥର ବ୍ୟକ୍ତି ଆଉ ଦଳ ପ୍ରସଙ୍ଗ ଏ ବିଷୟରେ ପ୍ରମୁଖ କ'ଣ ରହୁଛି ଆପଣଙ୍କର? ଏଥିରେ ପ୍ରସଙ୍ଗ ଟିକେ ଇମ୍ପୋର୍ଟାଣ୍ଟ, ପ୍ରସଙ୍ଗ ଇମ୍ପୋର୍ଟାଣ୍ଟ, ନୟାଗଡ଼ରେ କାମ ହେଇଛି ନ ହେଇଛି ତାରି ଉପରେ ଭୋଟ ପଡ଼ିବ। ହଁ ହଁ, ନିଶ୍ଚୟ ନିଶ୍ଚୟ, ଏଇଟା ତ ଆଗାମୀ ଦିନରେ ଏଇଟା ସୂଚନା ମିଳୁଛି ଜଳ ଜଳ ହେଇକରି। ନୟାଗଡ଼ ଭାଗବତ ବେଳା ଥିଲା ଟାଇମ୍ରେ କିଛି ହେଉଥିଲା କାମ, ବର୍ତ୍ତମାନ ଜିରୋ ପୋଜିସନ୍ରେ କାମ ହେଉଛି, କିଛି ଡେଭଲପମେଣ୍ଟ ଯାହା ହେଉଛି, ଯେକୌଣସି ଯୋଜନା ହେଉଛି ଯୋଜନାର ପୁରା
ଏତେ ମାନେ ଯୋଜନାଟାକୁ ଏତେ ମାନେ ବେପାରୀ ଭାବରେ କରିଦେଇଛନ୍ତି, ଯୋଜନାର ସବୁ ବ୍ରୋକର ହାତରକୁ ଟେକି ଦେଇଛନ୍ତି। ଆପଣ ଟିକେ କହିବେ କ'ଣ କେମିତି ବର୍ତ୍ତମାନ ରାଜନୈତିକ ସ୍ଥିତି? ରାଜନୈତିକ ସ୍ଥିତି ଭଲ ଅଛି, କିନ୍ତୁ ନବୀନ ବାବୁ ଯେଉଁ ଦକ୍ଷ ଇଏ ଆମର ଏଠି ଲିଡର ଛାଡ଼ିବା କଥା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଏଠି ବିଜେଡ଼ି ପାର୍ଟିରେ ଇଏ ଅଛି, ପଜିଟିଭ ଅଛି। ଏଇଠି ପ୍ରସଙ୍ଗ କି ବ୍ୟକ୍ତି ଇମ୍ପୋର୍ଟାଣ୍ଟ ନୁହେଁ, ନାହିଁ ଦଳ, ହଁ ଦଳ, କିନ୍ତୁ ପ୍ରସଙ୍ଗ ଦଳର ନେତା, ଏଇଟା ହେଲା ମୁଖ୍ୟ ଦଳର ନେତା। ଏଠି ପ୍ରସଙ୍ଗ କାମ ହେଉଛି, ସରକାରୀ ସ୍ତରରେ କାମ ହେଉଛି, କିନ୍ତୁ କିଛିଟା ଏପଟ ସେପଟ ହେଉଛି ସେଇଟା କହି ହେବନି। ବାବା ମୋତେ କହିଲେ କ'ଣ ବର୍ତ୍ତମାନ ଆପଣ ଭାବୁଛନ୍ତି ନୟାଗଡ଼ ରାଜନୀତି କଥା? ନୟାଗଡ଼ ରାଜନୀତି ଠିକ୍ ନାହିଁ, କୋ ଥାନା ଠିକ୍ ନାହିଁ, କୋ କଚେରୀ ଠିକ୍ ନାହିଁ, କୋ ପଞ୍ଚାୟତ ଠିକ୍ ନାହିଁ, କୋ ଗାଁ ଠିକ୍ ନାହିଁ, କୋ ବପା ବଜା ଠିକ୍ ନାହିଁ, କୋ ସ୍ୱାମୀ ଠିକ୍ ନାହିଁ। ପରିବର୍ତ୍ତନ ଦରକାର ଆପଣ ଭାବୁଛନ୍ତି ବାବା? ମୁଁ ଲେଖିକି ପଠାଇଥିଲି ଇନ୍ଦିରା କୁମାର ଯାଇଛ ତୁମେ, ସେ ପୃଥିବୀ ସମବାଦ କରିବାକୁ ଡିକ୍ଲାର କରିବା, ତାକୁ ପୁଞ୍ଜିପତି ମାରିଯାଇଛ। ଏବେ ରାଷ୍ଟ୍ରପତି ପାହାକୁ, ମୋଦି ପାହାକୁ, ଆଉ ନବୀନ ପାହାକୁ ଲେଖା ହେଇଛି ସନ 1915 ଠାରୁ ଭାରତ ସ୍ୱାଧୀନତା ପାଇ ଏତେ ଦିନ ମଧ୍ୟରେ ଦେଶର ପରିସ୍ଥିତି ଯାହା ହେଲାଣି, ଏହାପରେ ଭବିଷ୍ୟତକୁ ଆମ ଦେଶରେ କ'ଣ ଆବିଷ୍କାର କଲେ ମାନବ ସମାଜ ଯାବତ ଜୀବନ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ସମସ୍ତେ ଶାନ୍ତିରେ ରହିବେ, ନଥିବ ଚୋରି, ନଥିବ ଗୋଳ, ନଥିବ ଗଳିଚି, ନଥିବ କେତେବେଳେ କାହାର ଆପତ୍ତି, ଧର୍ମ ସରକାରଙ୍କ ନିୟମ ଆଇନ ଅନୁଯାୟୀ ଚଳିବେ ଦେଶବାସୀ ଜନତା। ଏଥିପାଇଁ କେ ମନ୍ତ୍ରୀ ମହଲ କରିବ ତ 24 ଘଣ୍ଟା ମଧ୍ୟରେ କରନ୍ତୁ, ନହେଲେ 3 ଘଣ୍ଟା ସାଧୁଙ୍କ ଆଦେଶ ଦେଲେ ଆଇନ ଶୁଣେଇ ଦିଆଯିବ। ନୟାଗଡ଼ର ମୁଖ୍ୟ ଛକ ଓ ସରକାରୀ କାର୍ଯ୍ୟାଳୟ ନିକଟ ଚା ଖଟି ପରେ ଆମେ ଜାଣିବାକୁ ଚାହିଁଥିଲୁ ମହିଳାଙ୍କ ନିର୍ବାଚନୀ ମୁଡ୍ କ'ଣ। ଯାଇଥିଲୁ ରାଉତରାପୁର ଗାଁକୁ, ଆମେ ଯାହା ଖୋଜୁଥିଲୁ ତାହା ମିଳିଯାଇଥିଲା। ମୁଁ ଏବେ ଅଛି ନୟାଗଡ଼ ଜିଲ୍ଲା ରାଉତରାପୁର ଗାଁରେ। ମୁଁ ଗାଁରେ ପ୍ରବେଶ କଲା ପରେ ଦେଖିଲି ଅନେକ ମହିଳା ବସିଛନ୍ତି, ଆଲୋଚନା କରୁଛନ୍ତି, ଚାଲନ୍ତୁ ପଚାରିବା ତାଙ୍କର ମୁଡ୍ କ'ଣ ନିର୍ବାଚନକୁ ନେଇକି। ପ୍ରଥମେ ମୁଁ ନିର୍ବାଚନ ପୂର୍ବରୁ ଜାଣିବାକୁ ଚାହିଁବି ଆପଣମାନଙ୍କଠୁ, ରୋଷେଇବାସ ସରିଗଲାଣି କି? ହଁ ଖାଇକି ଦାଣ୍ଡରେ ଏଠି ଗୁଲିଘଟି କରୁଛୁ, ବସିଛୁ ଆଉ। ଆଜି କ'ଣ ଆସିଛ ମାନେ 12ଟା ଅଛି, ଆଜି କ'ଣ ଆଇଁଷ? ନାଇଁ ନାଇଁ ନାଇଁ, ଏମିତି ସାଧା ଆଉ, ଡାଲି ଭାତ ଏମିତି ସବୁ ସାଧା। ଡାଲି ଫାଲି ହେଇଛି ଆଉ, ଭଜା ଭଜି ଆଉ। ମାନେ ମୁଁ ଜାଣିବାକୁ ଚାହିଁବି ଏବେ ତ ନିର୍ବାଚନ ସମୟ ଆସିଗଲାଣି, ଆପଣମାନଙ୍କ ପାଇଁ କ'ଣ ରହିବ ନିର୍ବାଚନ? ଏଠି କିଛି ଆଲୋଚନା ହେଲାଣି ଆପଣଙ୍କ ଘଟି? ଆମର ପାଣି ଫାଣି ଅସୁବିଧା ହେଉଛି, ଆଉ ଆମ ଗାଁରେ ସ୍କୁଲଟେ ଅଙ୍ଗନବାଡ଼ିର ସ୍କୁଲଟେ ଭାରି ଅସୁବିଧା, ଆଉ ତାପରେ ଆମର ମେଡିକାଲ ବି ସୁବିଧା ନାହିଁ, ଡାକ୍ତରଟେ ବି ଭଲ ସୁବିଧାରେ ନାହିଁ, ଆମର ଯାହା ହେଲେ ଆମେ ଭୁବନେଶ୍ୱର ପଠାଇ ଦେଉଛନ୍ତି। ଆମର ନୟାଗଡ଼ ଗୋଟେ ଜିଲ୍ଲାଟେ ହେଇକି ଆମର ଏଠି ବି ଭଲ ଡାକ୍ତରଟେ ଆମେ ପାଉନୁ, ତେଣୁକରି ଆର ଯଦି ପ୍ରତିକାର କେହି ନ କରିବେ ଆମେ ଯିଏ ଆଇଲେ ଭୋଟ ଦେବୁନି, ଆମର ଦରକାର ନାହିଁ କାହାକୁ ଭୋଟ, ବାଡ଼ିକି ହାଟ ତଡ଼ିଦେବୁ। ଆମେ ଚାହୁଁଛୁ ନହେଲେ ରାଣୀ ଆସୁ, ଆମ ନୟାଗଡ଼ର ଆମ ରାଣୀ ଆମ ଗାଁକୁ ଆସୁ, ଆଉ ଅନ୍ୟ ଲୋକ କାଇଁ ଭୋଟ ଦେବୁ କ'ଣ ଆମର କିଛି ନ କରିକି? ଆମର ତ ବୁଢା ହେଲେନି ଯେ ତାଙ୍କୁ ଭତ୍ତା ଟିକେ ମିଳୁନି, 1000 ଟଙ୍କା ହେଲେ ସିନା ଆମେ ଚଳିବୁ, ଆମ ବୁଢା ଲୋକ କହୁଥିଲେ। ଆଚ୍ଛା ମା, ଆପଣଙ୍କ ପାଇଁ ଏଇ ଗୋଟାକ ପ୍ରସଙ୍ଗ ଖାଲି ଆପଣଙ୍କ ପାଇଁ ନାଇଁ, ପାଣି ମୁଖ୍ୟ ନା ନେତା ମୁଖ୍ୟ ନା ଦଳ ମୁଖ୍ୟ, କାହାକୁ ଦେଖିକି ଭୋଟ ଦେବେ? ଆମେ କିଏ କ'ଣ କରିଦେଉଛି କାଇଁ ଆପଣ ଭୋଟ ଦିଅନ୍ତି? ମା ଆପଣ ଭୋଟ ଦିଅନ୍ତି? ହଁ ଦଉଛୁ ଆମେ ଭୋଟ ସମସ୍ତଙ୍କୁ। ଆମର ଗୋଟେ ରାତିରେ ରୋଗ ବୈରାଗ ହେଲା, ଆମେ ନେଇକି ଗଲା ଆସିକି ନୟାଗଡ଼ ଡାକ୍ତର କହିଦଉଛନ୍ତି ଜହରୀ ଭୁବନେଶ୍ୱର, ଆମେ ତ ଦୁଃଖୀ ଲୋକ, ହାଡ଼େ ଆମେ ଯାଇପାରିବୁ କି? ଏମିତି ହାଲ କରୁଛନ୍ତି ଆଉ। ଏଇଟା କ'ଣ ନିର୍ବାଚନ ପ୍ରସଙ୍ଗ ଆପଣଙ୍କର?
ଡାକ୍ତରଖାନା ନହେଲେ ଭୋଟ ଦେବେନି। କାହାକୁ ଦଉଛେ ଭୋଟ? ଆଉ କଣ ଆମେ ଦଉନୁ ଭୋଟ? ଦଉଛୁ ତ ହଁ, ଆଉ କଣ ଭୋଟ ଟା ଆମେ ବୁଡେଇବୁ? ଭୋଟ ବୁଡେଇବୁନି। କାହାକୁ ଦେଖିକି ଭୋଟ ଦେବେ? ହଁ, ଯାହାକୁ ଦେଖିକି ଦେବା, ରାଣୀକି ଆଉ କାହାକୁ ଦବା? ସମସ୍ତେ ଗାଁ ସମାଜ ଯୁଆଡେ ଆମେ ହିଆଡେ। ରାଣୀ ମା ଆସିବେ ଆମ ଇଏ ରାଜ୍ୟକୁ। ରାଣୀ ମା ମାନେ କାହାକୁ କହୁଛନ୍ତି ଆପଣ? ପ୍ରିୟଙ୍କା, ତାଙ୍କ ନାଁ କଣ? ପ୍ରିୟଙ୍କା, ହଁ ନା ମୁଁ ଜାଣିନି। ନୟାଗଡ଼ରେ ରହିଛି 5 ଛୋଟ ବଡ଼ ଡ୍ୟାମ, ହେଲେ ସବୁ ଅଞ୍ଚଳ ଜଳସେଚିତ ହୋଇପାରିନାହିଁ ବୋଲି କହିଥିଲେ କେତେକ ଭୋଟର। ଡ୍ୟାମ ଅଛି କିନ୍ତୁ ଜଳସେଚନ ପିଇବା ପାଣି କିଛି ସୁବିଧା ନାହିଁ, ତଥାପି ମୁଁ ଅଭିଯୋଗ କରିଥିଲୁ। ଆମେ ଯାଇକି ଆମର ଯାଇଥିଲୁ କଲେକ୍ଟର ପାଖକୁ, ଆମେ ଯାଇଥିଲୁ ଆମର ବିଡିଓ ପାଖକୁ ବି ଯାଇଥିଲୁ, ଆମେ ଫେର କରିଛୁ ଯାଇ କେତେଥର। ଅଙ୍ଗନବାଡି ବିଷୟରେ କହିଲେ ମା ମତେ କହିଲେ କଣ ଆପଣ ନିର୍ବାଚନକୁ ନେଇକି ରଖିଛନ୍ତି ମନରେ ଭୋଟ ଦେବେ? ଭୋଟ ନବୁ ନା ଆଉ କଣ? ଭୋଟ ବୁଡେଇବୁ କୋଉଠି? ମାଉସୀ ଯାଉଛନ୍ତି ଭୋଟ ଦେବାକୁ? ଏଠୁ ଗାଁରୁ ଯାଉଛୁ ଯଦିପୁରୀ ଶିଖୋଲିକୁ। ଏଠୁ କେତେ ବାଟ? ଏଇଠି ଅଳ୍ପ ବାଟ, ଗାଉଣ୍ଡି ଏଇ ଗୋଟେ କିଲୋମିଟର ଭିତରେ ହେଇଯିବ। ଆଚ୍ଛା, ଏଥର କେମିତି କଣ ଭୋଟ ଦେବେ ସବୁ ଭାବିଲେଣି? କାହାକୁ ଭୋଟ ଦେବି କଣ? ଭୋଟ ଆମକୁ ଯୋଉ ପୁଗାର କରିବୁ ଆମେ ଦବୁ, ଆଉ ଘର ଦ୍ଵାର ଟିକେ ନାହିଁ, ଏଇ ଦିନ ଯାକ ଟିକେ ଘରେ ରହିବୁ, ଚତୁର୍ମାସୀ ହେଲେ ବାହାରେ ରହିବୁ। ଘର ପାଣି ବହୁଛି, ଇନ୍ଦିରା ଭାଷା ଟିକେ ମିଳିବାର ନାହିଁ, ଗୋଟିଏ ବୋଲି ପୁଅ ଯେ ବେଡ଼ା ନୁହଁ କି ଭାଇଆ ନୁହଁ, ସିଏ ଉଲା ଜଡ଼ା ନା ଖେଳ ବଳକା, ଆଉ ଏମିତି ପେଟ ଭୋକିଲା ମୁଣ୍ଡ ନୁଖୁରା ସଦାବେଳେ। ଆପଣ କଣ କହିବେ କହୁଥିଲେ? ଭୋଟ ପାଖା ଦିନ ଆସିଗଲାଣି, କଣ ଥାନାକୁ ଗଲେ ପୋଲିସ ମାନେ ଖାଲି ନାକ ନେଲେ ବୁଝୁଛନ୍ତି, ନହେଲେ କାଇଁ ବୁଝୁ ନାହାନ୍ତି? ଆଉ ଯେ ଧନୀ ଲୋକ ଯାହା ପାଖରେ ପଇସା ବୋଲା ତା କଥା ବୁଝିଲେ? ଆପଣ ଯାଇଥିଲେ ନା? ହଁ ହଁ। କଣ ଜମି ଜମା କେସ ନା କଣ? ନାଇଁ, ଯାଇଥିଲୁ ସମସ୍ତେ କଳିକଜା। ଆପଣ କଳିକଜିଆ କରିବେ ସେଇଟାକୁ ନେଇକି ଭୋଟ କିଏ ସମାଧାନ କରିବ? ଥାନା ପୋଲିସ ମାନେ, ପୋଲିସ ମାନେ ସମାଧାନ କରିବେ? ସ୍ୱାଧୀନତାର ଏତେ ବର୍ଷ ପରେ ଏବେ ରେଳ ଲାଇନ୍ ଦେଖୁଛନ୍ତି ନୟାଗଡ଼ବାସୀ। ଦୁଇ ବର୍ଷ ତଳେ ରାଜସୁନାଖଳା ଛୁଇଁଥିଲା ଟ୍ରେନ୍, ଏବେ ବର୍ଷେ ତଳେ ନୟାଗଡ଼କୁ ଗଡ଼ିଲା ରେଳଗାଡ଼ି। ଏହା ଆସନ୍ତା ନିର୍ବାଚନର ପ୍ରସଙ୍ଗ ହେବ କି? ଚାଲନ୍ତୁ ବୁଝିବା ହେଲେ ବସ୍ ଚାକିରିଙ୍କଠାରୁ। ଯେମିତି ମୁଁ କହୁଥିଲି ଯେ ନୟାଗଡ଼କୁ ଗୋଟେ ବର୍ଷ ହେଲା ଗଢ଼ିଲା ଟ୍ରେନ୍, ଯେଉଁ ନିର୍ବାଚନ ଆସୁଛି ସେଇଟା ପ୍ରସଙ୍ଗ ହେବ? ଏଇଟା ଭାବୁଛନ୍ତି ଏଇଟା ଲୋକ ଭୋଟ ଦେବେ ଏଥିରେ? ଯେତେବେଳେ ରାଜ୍ୟ ସରକାର ଜମି ମାଗଣାରେ ଯୋଗାଇ ଦେଲେ କେନ୍ଦ୍ର ସରକାରକୁ, ସେତେବେଳେ ଟ୍ରେନ୍ ଗଢ଼ିବାରେ ସଫଳତା ଆମେ ଅର୍ଜନ କରିଛୁ। ଏହା ନୟାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏହାକୁ ଗ୍ରହଣ କରିଛନ୍ତି। ତତ୍କାଳୀନ ରେଳ ମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କ ସମୟରେ ରେଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏବଂ କଂଗ୍ରେସ UPA ସରକାର ପ୍ରତ୍ୟେକ ବର୍ଷ ବଜେଟ୍ରେ ରେଳ ପାଇଁ ଦେଇଥିଲା। ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମକୁ, ପ୍ରୋଗ୍ରାମକୁ ରାଜ୍ୟ ସରକାର ସହଯୋଗ କରିବା କଥା, ଏତେ ରାଜ୍ୟ ସରକାର କିଛି ବାହାବା ନେବାର ନାହିଁ। ଆଚ୍ଛା ଦେଖନ୍ତୁ, ଦୁଇ ଜଣ କହିଲେ ଯେଉଁ କଥା, ଏବେ ଯେମିତି ମୁଁ ପଚାରୁଥିଲି ରେଳ ଲାଇନ୍ଟା ଗୋଟେ ପ୍ରସଙ୍ଗ ରହିବ ଆସନ୍ତା ନିର୍ବାଚନରେ, ଆପଣ ଭାବୁଛନ୍ତି କାହିଁକି ନା ବିଜେଡି ସମର୍ଥକ କହିବା କଥା ଏଇଟା ସରକାର କରିଛନ୍ତି, ଜମି ଯୋଗାଇ ଦେଇଛନ୍ତି? ବିଜେଡି ମଧ୍ୟ ଦୀର୍ଘ 18 କାଳ ରହିଲା କିଛି କରିପାରିଲାନି, କିନ୍ତୁ ଆସିଲେ ନରେନ୍ଦ୍ର ମୋଦିଜୀ, ପ୍ରଥମେ ବୋଲଗଡ଼ ବେଗୁନିଆ, ତାପରେ ରାଜସୁନାଖେଳା, ତାପରେ ବୋଲଗଡ଼, ବର୍ତ୍ତମାନ ରେଳ ଗଡ଼ିଲା ନୟାଗଡ଼, ୟାପରେ ବି ଯାହା କିଛି ଘଟିବ କେବଳ ସେମାନେ ଦେଖାଇ ଦେଇଛନ୍ତି। 3 ଭିତରେ ନରେନ୍ଦ୍ର ମୋଦିଜୀ ଦେଖାଇ ଦେଇଛନ୍ତି ଯେ ମୁଁ ଆସିଲେ କି ପ୍ରକାର ଚେଞ୍ଜ ମୁଁ ଆଣିବି। ଆଉ ଜଣେ ଭାଇ ଅଛନ୍ତି ମୁଁ ଜାଣିବା ପାଇଁ, ଏଇ ଟ୍ରେନ୍ କଥା, ଏଇ ଗମନାଗମନ କଥା, ଯୋଗାଯୋଗ କଥା
ଭାଇଙ୍କଠୁ ଜାଣିବାକୁ ଚାହିଁବି, ଆପଣ ବହୁତ ସମୟ ଶୁଣୁଥିଲେ, ଏଇଟା ଗୋଟେ ପ୍ରସଙ୍ଗ ରହିବ ନା ଏଇଟା ଗୋଟେ ବିଲକୁଲ ପ୍ରସଙ୍ଗ ରହିବନି, ଅନ୍ୟ ପ୍ରସଙ୍ଗ ସବୁ ରହିବ ଏଥର ଆସନ୍ତା ନିର୍ବାଚନ ଆପଣ ନିର୍ବାଚନ ମଣ୍ଡଳୀ? ଏଇଟା କଂଗ୍ରେସର କାର୍ଯ୍ୟକ୍ରମ, ଯେତେବେଳେ କାହ୍ନୁ ଲେଙ୍କା ଥିଲେ ସେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ ସେ ପ୍ରଥମେ ପ୍ରୋଜେକ୍ଟ କରିଥିଲେ, ତାଙ୍କରି ଅନୁଦାନରେ କଂଗ୍ରେସର ଅନୁଦାନରେ ଏ କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ପିଲା ଜନ୍ମ ହେବାକୁ 9 ମାସ ଲାଗେ, 8 ମାସ ପରେ ଯଦି ସରକାର ଆସିକି କହିବ ଯେ ମୁଁ କରିଦେଲି, ତାଠୁ ଦୁର୍ଭାଗ୍ୟ କଥା କାହାକୁ କୁହାଯାଇପାରେ। ଆପଣଙ୍କର 10 ଖଣ୍ଡ ପଞ୍ଚାୟତ ଲୋକମାନେ ଯେତେବେଳେ ଏକ ହେଇକରି ଗୋଟେ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛନ୍ତି, କେନ୍ଦ୍ର ସରକାର ପାଖରେ ଦାବିପତ୍ର ଦେଇଛନ୍ତି, ରେଳରୋକ କରିଛନ୍ତି, ଯେ ଚମ୍ପତିପୁରରେ ଏକ ଷ୍ଟେସନ ହେଉ, ଇଟାମାଟି ଏ ଅଞ୍ଚଳର ଲକ୍ଷାଧିକ ଲୋକଙ୍କର ସୁବିଧା ହେବ ଚମ୍ପତିପୁର ଷ୍ଟେସନ। ଆଜି ପର୍ଯ୍ୟନ୍ତ ମୋଦି ସରକାର ଏ ଚମ୍ପତିପୁର ଷ୍ଟେସନ ବିଷୟରେ କର୍ଣ୍ଣପାତ କରୁନାହାନ୍ତି, ଯେଉଁଟାକି ବର୍ତ୍ତମାନ ଲକ୍ଷେ ଲୋକ ଆଜି ନୟାଗଡ଼ ଆସୁଛନ୍ତି, ନୟାଗଡ଼ରୁ 200 ଟଙ୍କା ଖର୍ଚ୍ଚ କରିକି ଅଟୋରେ ଯାଉଛନ୍ତି ତାଙ୍କ ଗାଁକୁ, ଏ ୟାଠୁ ଦୁଃଖର କଥା ଆଉ କିଛି ନାହିଁ। କୌଣସି ଏକ ଯୋଜନା କଂଗ୍ରେସ ଭାଇ ମାନେ କହିଲେ, ବିଜେପି ଭାଇ ମାନେ କହିଲେ, ମୁଁ ଦୀର୍ଘ 8 ଦିନ ତଳେ ଯାଇଥିଲି ପୁରୀ କାଳିଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭ ଉଦ୍ଘାଟନ ପାଇଁ। ଯେଉଁ ଚମ୍ପତିପୁର କଥା ଭାଇମାନେ କହିଲେ, ସେଠି ଚମ୍ପତିପୁର ଭାଇମାନେ ଯେତେବେଳେ ଏଠୁ ଚଢ଼ିକି ପୁରୀ ଗଲେ ରିଟର୍ନ ଆସିଲା ବେଳେ ଏତେ ହଇରାଣ ହେଇଛନ୍ତି, ବାଧ୍ୟ ହେଇକି ସେ ଚେନ୍ ଭିଡ଼ିକି ଅଟକେଇଲେ ଓହ୍ଲେଇବା ପାଇଁ। ତେଣୁ ଯେଉଁ ବାହା ବାହା ନେଉଛନ୍ତି, ମାନେ ବାହାଦୁର ଦେଖେଇ କହୁଛନ୍ତି, ରାଜ୍ୟ ସରକାର ସହଯୋଗ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଜମି ଅଧିଗ୍ରହଣ କରିବାରେ ଆଜି ଟ୍ରେନ୍ ଲାଇନ୍ ନୟାଗଡ଼ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ତେଣୁ ବାହା ବାହା ନେବାର ନାହିଁ। ଏଇଟା ନିଶ୍ଚିନ୍ତ ଭାବରେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ଆଜ୍ଞା, ମୁଁ ଇଟାମାଟିରୁ ଭୁବନେଶ୍ୱର ଗଲେ ମାତ୍ର 50 ଟଙ୍କାରେ ଯାଏ, ଘରୁ ଯାଇକି ଘର ଗଲେ ମୁଁ ବର୍ତ୍ତମାନ ଯଦି ଟ୍ରେନ୍ରେ ଯାଉଛି ମୋତେ 200 ଟଙ୍କା ଲାଗୁଛି, କାହିଁକିନା ଆମ ଇଟାମାଟିରେ ଗୋଟେ ଷ୍ଟେସନ ନାହିଁ। ଆମେ 3 ବର୍ଷରେ ଆଣିଲୁ, 3-4 ଷ୍ଟେସନ ତିଆରି କଲୁ ଜିଲ୍ଲାରେ, ସେଇଟାକୁ ଆଉ ଏମାନେ ଆକାଉଣ୍ଟେବିଲିଟି ଆଣୁନାହାନ୍ତି, ଏମାନେ ଚିନ୍ତା କରୁଛନ୍ତି ଆମେ ହଠାତ୍ ସବୁ ଜିନିଷ କରିଦେବୁ, ରାତି ଅଧିକା କରିଦେବୁ। କିନ୍ତୁ ଆଜ୍ଞା, 70 ବର୍ଷ ଧରି ଏମାନେ ଯେଉଁଭଳି ଭାବରେ ମେରୁଦଣ୍ଡକୁ ଭାଙ୍ଗିଛନ୍ତି ଦେଶର, ତାକୁ ସଜାଡ଼ିବା ପାଇଁ ବର୍ତ୍ତମାନ ଆମକୁ ଆହୁରି କିଛି ସମୟ ଲାଗିବ। ଆଜ୍ଞା, କଂଗ୍ରେସ ବାଲା କହୁଛନ୍ତି ଯେ ଆମେ କାହ୍ନୁ ଲେଙ୍କା ଥିଲେ ରେଳମନ୍ତ୍ରୀ, ଏବଂ କଂଗ୍ରେସ ସମୟରେ ଏଇଟା ପ୍ରସ୍ତାବ ଆସିଥିଲା, ତା ନୁହେଁ, ନୟାଗଡ଼ ଲୋକଙ୍କର ଡିମାଣ୍ଡ ଥିଲା ନୟାଗଡ଼କୁ ରେଳ ଆସୁ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଚାଲୁ। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ କେତେକ ସ୍ଥାନରେ ଏହାର ଉଷ୍ମତା ଜାଣିହେଲା। ଲାଗିଲା କିଛି ଦିନ ପରେ ନୟାଗଡ଼ରେ ଗ୍ରୀଷ୍ମର ଗରମ ସହ ନିର୍ବାଚନର ଉଷ୍ମ ପବନର ବାତାବରଣ ଦେଖିବାକୁ ମିଳିବ।